23 ବର୍ଷର ସ୍ଥିର ସରକାର ଦେହରେ ଦାଦନ କଳଙ୍କ, ପେଟ ପାଇଁ ବାହାର ରାଜ୍ୟରେ ଅକଥନୀୟ ଦୁର୍ଦ୍ଦଶା ଭୋଗୁଛନ୍ତି ଓଡ଼ିଆ। ବେଙ୍ଗାଲୁରୁରେ କାମ କରିବା ବେଳେ ଦୁର୍ଘଟଣାରେ ପ୍ରାଣ ହରାଇଲେ ଯୁବକ। କନ୍ଧମାଳ ଫିରିଙ୍ଗିଆ ବନ୍ଧଗଡ଼ ପଞ୍ଚାୟତ ବାଲକିବାଡ଼ି ଗାଁରେ ଶୋକର ଛାୟା। ରାଜ୍ୟରେ 23 ବର୍ଷ ହେଲା ସ୍ଥିର ବିଜେଡି ସରକାରର ଅପାରଗତାର ପରିଣାମ ଭୋଗୁଛନ୍ତି ଏହି ପରିବାର। ଏମାନଙ୍କ ଉପରେ ଯେମିତି ଖସି ପଡ଼ିଛି ପାହାଡ଼, ପରିବାର ପାଇଁ ଗାଁ ଛାଡ଼ି ଯିଏ ଦାଦନ ଖଟିବାକୁ ଯାଇଥିଲା ସେ ଆଜି ମୃତ୍ୟୁଶଯ୍ୟାରେ। ଆଇଲେ କରିଟା ଘଡ଼ବି ଆଉ ଘର ବନେଇକି ଦେଖେଇବି କହିକି ଯାଇଥିଲା, ସେଇଠି କାମ କଲା ବେଳକୁ ଗଛ ଗୋଟେ ଭାଗକୁ ବାଜିଦେଲା, ଉପରେ ଗଛ ପାଇପାରୁଛି, ଗୋଡ଼ ଦୁଇଟା ଭାଙ୍ଗିଗଲାରୁ ମେଡ଼ିକାଲ ନେଲେ, ମେଡ଼ିକାଲ ନେଇକି ଅପରେସନ୍ କରିବା ପାଇଁ ଖାଲି ସେ ପଇସା କେତେ ବାନ୍ଧିଛି କି ନାହିଁ ସେଇଟା ମୁଁ ଜାଣିନାହିଁ, ଯେଉଁଟା ଔଷଧ ଦେଇଥିଲେ ସେଇଟା ସବୁ ସେ ମାଲିକ ଫେରସ୍ତ ନେଲେ ସାର୍, ଆଉ କିଛି କହିପାରିବି ନାହିଁ। ପେଟ ପୋଷିବା ପାଇଁ ଟଲି ଦିଗାଲ ବେଙ୍ଗାଲୁରୁ ଯାଇ ଏକ କାଠ କମ୍ପାନୀରେ କାମ କରୁଥିଲେ। ଗତ 31 ତାରିଖରେ ତାଙ୍କ ସହ ଘଟିଲା ଦୁର୍ଘଟଣା। ଏକ କାଠ ଗଣ୍ଡିରେ ଗୋଡ଼ ଚାପି ହୋଇ ଗୁରୁତର ଆହତ ହୋଇଥିଲେ। ବେଙ୍ଗାଲୁରୁରେ ଏକ ଘରୋଇ ହସ୍ପିଟାଲରେ କରାଯାଉଥିଲା ଚିକିତ୍ସା, ଦୁଇଟି ଗୋଡ଼ ନଷ୍ଟ ହୋଇଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଶୁକ୍ରବାର ସେଠାରେ ଟଲିଙ୍କର ମୃତ୍ୟୁ ହେଲା। ମଙ୍ଗଳବାର ବେଙ୍ଗାଲୁରୁରୁ ଆସି ଗାଁରେ ପହଞ୍ଚିଲା ମୃତଦେହ। ଘରର ପରିସ୍ଥିତି ଖରାପ ବୋଲି ମୋ ବାପା ଦାଦନ ଖଟିବାକୁ ଯାଇଥିଲେ ବାହାରକୁ, ଯାଇଥିବା ସମୟରେ ଏଭଳିଆ ଖରାପ ପରିସ୍ଥିତି ହେଲା, ବାପାଙ୍କର ଗୋଡ଼ ଦୁଇଟା ଭାଙ୍ଗି ଯାଇଛି କାଠ ବାଜିକି, ଆଉ ଆଜି ସମୟରେ ଆମ ବାପାଙ୍କର ଡେଥ୍ ହୋଇଯାଇଛି। ଦେଖନ୍ତୁ ବର୍ତ୍ତମାନ ଆମେ କେମିତି ଚଳିବ, ଗରିବ ଘରର ପିଲା ଆମେ, ଆଉ ଗୋଟେ ବୋଲି ରୋଜଗାର ପନ୍ଥା ଥିଲେ ବାପା ଯିଏ ମୋର ବର୍ତ୍ତମାନ ଆଉ ନାହାନ୍ତି ଦୁନିଆରେ। ଓଡ଼ିଶାର ଲକ୍ଷ ଲକ୍ଷ ଲୋକଙ୍କ ଏମିତି ଦୁର୍ଦ୍ଦଶା 23 ବର୍ଷର ସରକାରର ପୁରୁଷାର୍ଥ ଉପରେ ଛିଡ଼ା କରିଛି ବଡ଼ ପ୍ରଶ୍ନ। ପ୍ରଚାରରେ ମାତିଥିବା ସରକାର ଏ ପରିବାରକୁ କି ଜବାବ ଦେବେ? କାହିଁକି ଦାଦନ ଖଟିବାକୁ ଯାଉଛି ଗରିବ ଓଡ଼ିଆ? କାହିଁକି ଓଡ଼ିଶାରେ ଦାଦନ ଦୁଃଖରେ ଲାଗିପାରୁନି ବ୍ରେକ୍? ଦିନ କେଇଟା ତଳେ ହାଇଦ୍ରାବାଦରେ କାମ କରିବା ବେଳେ ଦୁର୍ଘଟଣାର ଶିକାର ହୋଇ ପ୍ରାଣ ହରାଇଥିଲେ ବଣ୍ଡାଘାଟିର 4 ଜଣ ଯୁବକ। ପ୍ରଶ୍ନ ହେଲା, ରାଜ୍ୟରେ ବିକାଶ ନାଁରେ ଖର୍ଚ୍ଚ ହେଉଥିବା କୋଟି କୋଟି ଟଙ୍କା ଯାଉଛି କୁଆଡ଼େ? ଗରିବ କଲ୍ୟାଣ ନାଁରେ ମାଳମାଳ ଯୋଜନାର ଲାଭ ପାଉଛି କିଏ? କନ୍ଧମାଳ ବାଲିଗୁଡ଼ାରୁ ରାମାନନ୍ଦ ଘଡ଼ାଇ, ଅର୍ଗସ୍ ନ୍ୟୁଜ୍।